नमस्कार मंत्रव्य को स्वागत करीमा। मैट्रिक एवं युक्त दुई परीक्षा नहीं गणशिक्षा मंत्री प्रतिक्रिया, ठीक समय युक्त दुई और मैट्रिक परीक्षा हे पिला प्रस्तुत रहा कहले गणशिक्षा मंत्री। ठीक समय परीक्षा एवं रिजल्ट बाहर करने नहीं विभाग आशावादी अच्छी, आगक परिस्थिति देखी परीक्षा कथा चिंता कर। मैट्रिक्र समेटिव वन परीक्षा शेष हो, कोविड तलमुहा होउछि, एबेकर स्थिति देखि आमे परीक्षा पई प्रस्तुत होउछु, पिलामानकु प्रस्तुत रहिबाकु भी कहिसेंती गणशिक्षा मंत्री। मैट्रिक एवं युक्त दुई परीक्षा नै गणशिक्षा मंत्री एभली प्रतिक्रिया देइछन्ती। तेबे सबुड बड कथा होउछि जो द्वंद्व रहितिला कि चलित वर्ष कोविड रो जेहेतु ओमिक्रोन रो आक्रांतक संख्या बढ़ुछि, तेणु चलित वर्ष ताले मैट्रिक एवं युक्त दुई परीक्षा हेबो ना नाही, किंतु वर्तमान जहाँ सर्वे कहुछि कि कोरोना ग्राफ तलमुहा होउछि, तेणु जेहेतु ग्राफ तलमुहा होउछि तेणु मैट्रिक एवं युक्त दुई परीक्षा करा जिवो, जेहेतु मैट्रिक रो समेटिव वन परीक्षा मध्य शेष हो सारी, तेणु परीक्षा पई प्रस्तुत रहा कहते गणशिक्षा मंत्री। तेणु गोटे प्रकार द्वंद्वर पर्दा हटि, छात्र छात्री माने जो माने भी ढिला टिके करुथिले सेमानको पई मध्य वर्तमान हाई टाइम कि सेमाने परीक्षा पई प्रस्तुत रहंतु, कारण परीक्षा को समय भी हो पारे एवं जेहेतु परीक्षा जल्दी करा जिवो, रिजल्ट मध्य सही हिसाब रे बाहरिबो बा जल्दी बाहरिबो बोली आशावादी रही गणशिक्षा विभाग। तेब आसन सुनिबा कोन कहिथिले शिक्षा मंत्री। निश्चित भाव में आम फास्ट समेटिव परीक्षा आम टेन्थर आम करे, तेणु आम निश्चित आशा करवा जहाँ बर्तमान देखा जाना तलमुखा हो जो थार्ड लहर कथा कहला समग्र विश्व को यदि देखिए हो भारत बर्षर से आनालीसीस् चली, तेणु आमर तो निश्चित आग्रह रिलाकर टेन्थ हो ट्वेल्थ हो परीक्षा किपर भाव ठीक समय हम रिजल्ट बाहर विभाग तो निश्चित प्रक्रिया ता रही विशेष परिस्थित सेपर भाव न हुए तो आम तो आशा करवा निश्चित भाव में आम समस्ते परीक्षा जोपर भाव में हवा कथा निश्चित भाव में हम, तेणु पाने परीक्षा प्रस्तुत रहा दरकार। निश्चित भाव में टेन्थ हो ट्वेल्थ हो पाने परीक्षा प्रस्तुत होरकार, तेणु विशेष परिस्थित जदि सेपर भाव में समग्र भारत बर्षर आसे राज्य आसे तो से संपर्क में राज्य सरकार गोटे कौन अलग चिंता कर से समय कथा आसिले, किंतु आज दिन कथा जदि आप निश्चित कहे आम आशा करूँ जे पिलाने प्रस्तुत होरकार, आम निश्चित भाव में आशा करवा परीक्षा निश्चित भाव में हम बोली टेन्थ और ट्वेल्थ परीक्षा निश्चित हम आम ए आशा रखा दरकार, मोर प्रचंड विश्वास भरोसा अच्छी प्रभु जगन्नाथ कृपा परीक्षा ठीक समय हम और फलाफल ठीक समय बाहर। संपर्क में आलोचना करने आम साथ रही शिक्षाविद प्रीतिश आचार्य और आम साथ रही शिक्षाविद प्रसन्न विषय रही, तो आचार्य आप आसपा चाहिए प्रथम जो द्वंद्व रही कि मैट्रिक एवं प्लस टू परीक्षा हेब ना नहीं तापुर एक प्रकार पर्दा हटि सारी, गणशिक्षा मंत्री कही सारी कि जेहेतु कोरोना कमुचे तेणु परीक्षा हम समस्ते प्रस्तुत रहा दरकार। आम परीक्षा बातिल कर उभय टेन्थ आउ ट्वेल्थ खाली ओडिशा सी एच एस सी बोर्ड ऑफ सेकेंडरी एजुकेशन नुह सी बी एस ई मध्य किंतु परीक्षा निहाती हेबा कथा। गत थर अनुभूति आम जानते जो परीक्षा न हुए पिला मार्क दे कि पास कर दि जाए तो हेल्ले बहुत समस्या सृष्टि हुए। द्वितीय कथा है परीक्षापाई से प्रस्तुति जोरसोर से आरंभ करेंगे किंतु क्लास ही नहीं एवं तो ऑनलाइन क्लास जोटा होने आम पॉजिटिव जे सब स्थल तार देखिपारी ना पिला मोबाइल ना पिला नेटवर्क ना आई स्थित से मैंने ऑफलाइन फेस टू फेस मोड रे ही पढ़ा हेले परीक्षापी प्रस्तुति कौन से असुविधा नाला एवं से फेस टू फेस प्रस्तुति जो कहीं प्रस्तुति समय से शिक्षकों तत्वावधान से करती अधिक फ्रुटफुल हुए आई स्थित पिला चैलेंज बढ़ी जाइए पिला एवं पाठ भी हलानी परीक्षा हेब परीक्षा निहाती हवा कथा भल कि मुझुची जी आउ गोटे दुई मस आगे बढ़ईदे और तलमुहा जिते कोविड ही चली दुई तीन मस जी फेस टू फेस मोड रे पाठ पढ़ा हुए आपरे परीक्षा हुए तो हमें जा पा तार लाभ नहीं पारे अदरवैज जोटा जो आम भावे ऑनलाइन मोड रे ही पिला यथेष साहय पाई सारी पाठ पाई सारी आई मोड रे ही परीक्षा से मोड रे पढ़ला परीक्षा हेबले पिला निराश हे नि।
ନିହାତି ଭାବରେ, କାରଣ ଦେଖନ୍ତୁ ଏ ଅନଲାଇନ୍ରେ ପିଲା ଯେ ଠିକ୍ସେ ପାଠ ପଢ଼ି ପାରିନାହାନ୍ତି ଏକଥା ଆମେ ନୁହେଁ, ଏକଥା ନିଜେ ମଧ୍ୟ ମନ୍ତ୍ରୀ ଅନେକ ସମୟରେ ସ୍ୱୀକାର କରିଛନ୍ତି, କାରଣ ନେଟୱାର୍କର ଇସ୍ୟୁ, ମୋବାଇଲ୍ ନାହିଁ, ପିଲାଙ୍କ ପାଖରେ ପହଞ୍ଚି ପାରିନି, ବହୁତ ଚେଷ୍ଟା କରାଇଛି, ପିଲା ଉପକୃତ ହୋଇପାରିନାହାନ୍ତି, ତେଣୁ ସେଥିପାଇଁ ଅଫ୍ଲାଇନ୍ ଏବଂ ଅନଲାଇନ୍ ଉଭୟ ମୋଡ଼୍ରେ ପାଠ ପଢ଼ା ପାଇଁ ସ୍ଥିର କରାଯାଇଥିଲା, କିନ୍ତୁ ଜଷ୍ଟ ଆରମ୍ଭ ହେଉ ହିଁ ପାଠପଢ଼ା, ପୁଣି ଥରେ ଆସିଲା ଥାର୍ଡ ୱେଭ୍ ଏବଂ ସେଥିରେ ବ୍ରେକ୍ ଲାଗିଲା, ପିଲାମାନେ ପୁଣି ଥରେ ସ୍କୁଲ୍ ବନ୍ଦ ହେଲା, ପିଲାମାନେ ସେ ଅନଲାଇନ୍ ପ୍ରୋସେସ୍କୁ ଆସିଲେ। ସେ ବିଷୟ ଏ ଅନଲାଇନ୍ ଅଫ୍ଲାଇନ୍ ମୋଡ଼୍ରେ ଯେତେ ପିଲାଙ୍କ ପାଠପଢ଼ା ଚାଲିଛି, କୋଟି ନା କୋଟି ପାଠପଢ଼ା ତ ଯଥେଷ୍ଟ ମାତ୍ରାରେ ବ୍ୟାଘାତ ହେଉଛି, ଏବଂ ସବୁଠୁ ଯଦି କରୋନା ଅଧିକ ପ୍ରଭାବିତ କରିଥାଏ ତାହା ହେଉଛି ଏ ଶିକ୍ଷା ବ୍ୟବସ୍ଥା। ତ ତା ଭିତରେ ବର୍ତ୍ତମାନ ପୁଣି ଥରେ ଏକ୍ଜାମ୍ ଆସିଲା, ମାନେ ଗତଥର ଯେଉଁ ଦୃଶ୍ୟ ଦେଖିବାକୁ ମିଳିଥିଲା, ଯେଉଁ ମାନେ କନଫ୍ୟୁଜନ୍ ଭିତରେ ପିଲାଙ୍କ ରିଜଲ୍ଟ ବାହାରିଲା, ଯେମିତି ପରୀକ୍ଷା ହେଲା, ପିଲା ବହୁତ ପିଲା ଅସନ୍ତୁଷ୍ଟ ରହିଲେ, ଏଗେନ୍ ପରୀକ୍ଷା ଦେଲେ ଅଫ୍ଲାଇନ୍ ମୋଡ଼୍ରେ, ତ ପୁଣି ଚଳିତ ବର୍ଷ ସେମିତି ହେବନି ତ, ନା ଖାଲି ଗୋଟେ ପରୀକ୍ଷା କରାଯିବା କଥା ବୋଲି ପରୀକ୍ଷା କରାଯିବ, କାରଣ ପାଠପଢ଼ା ତ ସେଇ ହିସାବରେ ହେଇନି, କୋର୍ସ ତ ଶେଷ ହେଇନି, ପିଲାଙ୍କ ଡାଉଟ୍ ତ କ୍ଲିୟର ହେଇପାରିନି, ତ ପିଲା କ'ଣ ପରୀକ୍ଷା ଦେବେ, କେମିତି ପରୀକ୍ଷା ଦେବେ? ମୁଁ ଆଜ୍ଞା ବୁଝିପାରୁନି ଯେ ମନ୍ତ୍ରୀ ମହୋଦୟ କ'ଣ ଭାବିକି ସେଭଳିଆ ମନ୍ତବ୍ୟ ଦେଲେ। ପ୍ରଥମ କଥା ହେଲା, ଆଗ ପାଠ ପଢ଼େଇବେ ନା ଆଗ ପରୀକ୍ଷା କରିବେ? ଆଗ ପରୀକ୍ଷା କରିବାକୁ ଘୋଷଣାଙ୍କୁ ମନ୍ତ୍ରୀଙ୍କୁ କହିଲା କି? ପ୍ରଥମେ ଆମେ ଆମେ କହୁଛୁ ଆଗ ସ୍କୁଲଟା ଖୋଲ, ପିଲାଙ୍କୁ ପାଠ ପଢ଼ାଅ, ଆଗ UG PG ଖୋଲ, ଏବଂ ଆପଣ ଅଷ୍ଟମରୁ ଦଶମ ଶ୍ରେଣୀ ଯୋଉ ପାଠ ପଢା ପଢୁଥିଲା ହଉଥିଲା ଅଫ୍ଲାଇନ୍ରେ, ତାକୁ ବନ୍ଦ କରିବାକୁ କିଏ କହିଥିଲା? କାହା ପରାମର୍ଶ ନେଇକି ସରକାର ବନ୍ଦ କରିଦେଲେ? ମନ୍ତ୍ରୀ ମହୋଦୟ କ୍ଲାସ୍ ଗୁଡ଼ିକ ବନ୍ଦ କରିଦେଲେ। ଆମେ କହିଥିଲୁ ପ୍ରଥମରୁ ପଞ୍ଚମ ଶ୍ରେଣୀ ଖୋଲ ନାହିଁ ବୋଲି, କିନ୍ତୁ 8th-12th ପର୍ଯ୍ୟନ୍ତ ପିଲାଙ୍କର 50 ସ୍ତର କରିବାକୁ କାହିଁ ବନ୍ଦ କଲୁ ତାକୁ? ଏବେ ମଧ୍ୟ କହୁଛୁ ପ୍ରଥମେ ଆଗ UG ଆଉ PG କ୍ଲାସ୍ ଖୋଲନ୍ତୁ, 8th-12th ପିଲାଙ୍କ ପାଇଁ ପାଠ ସ୍କୁଲ ଖୋଲିକି ପାଠ ପଢ଼ାନ୍ତୁ, ପାଠ ପର୍ଯ୍ୟାପ୍ତ ପରିମାଣରେ ସବୁ ସ୍କୋର୍ ସାରନ୍ତୁ, କେତେ କୋର୍ସ ସାରିଛନ୍ତି ତାକୁ ରିଭ୍ୟୁ ହବୁ, ସେଇ ରିଭ୍ୟୁରେ କୋଉ କୋଉ ସ୍କୁଲରେ କେତେ ପାଠ ପଢା ହେଇଛି, ଏବଂ ଆଉ ଯୋଉ ଯୋଉ ପିଲାମାନେ କେତେ ପରିମାଣରେ ପାଠ ବୁଝିଛନ୍ତି ତାଙ୍କୁ ରିଭାଇଜ୍ କ୍ଲାସ୍ କରିବା ପାଇଁ ଆଉ କୋଉ ଆନୁଷଙ୍ଗିକ ଭିତ୍ତିଭୂମି ଦରକାର, ଆଉ କ୍ଲାସ୍ ଦରକାର କି ଅଲଗା କୌଣସି ଦରକାର, ତାକୁ ଚିନ୍ତା କରନ୍ତୁ, ବ୍ୟାପକ ପରିମାଣରେ ପିଲାଙ୍କୁ ପାଠ ପଢାନ୍ତୁ। ଯଦି ଆଉ 3 ମାସ ପରୀକ୍ଷା ଘୁଞ୍ଚିଗଲା କଣ ଅସୁବିଧା ହେଇଯିବ? କିନ୍ତୁ ପ୍ରଥମେ ଆଗ ପିଲାଙ୍କୁ ପାଠ ପଢାନ୍ତୁ, ତାପରେ ପରୀକ୍ଷା କଥା ଚିନ୍ତା କରନ୍ତୁ। ଏବେ ମଧ୍ୟ ମୁଁ ଆପଣଙ୍କ ଜରିଆରେ ସରକାରଙ୍କ ପାଖରେ ମାନ୍ୟବର ଯୋଉ ମନ୍ତ୍ରୀ ଯୋଉ କଥା କହିଛନ୍ତି, ଆମେ ଆଉ ଥରେ ମଧ୍ୟ ଦୋହରାଇବାକୁ ଚାହୁଁଛି ଯେ ପ୍ରଥମେ ବଡ଼ ପିଲାଙ୍କ ପାଇଁ UG PG ଖୋଲନ୍ତୁ, 8th-12th ପିଲାଙ୍କର ସ୍କୁଲ ଖୋଲିକି ପାଠ ପଢାନ୍ତୁ, ତାପରେ ସେଇ ପାଠ କେତେ ପରିମାଣରେ ପଢାଗଲା ଏବଂ କେଉଁ କେଉଁ ପାଠ କେତେ ସିଲାବସ୍ ରହିବ, ସିଲାବସ୍ରୁ କେତେ ପାଠ ପଢା ହେଲା, କେତେ ବାକି ରହିଲା, ଏବଂ କେତେ ପରିମାଣରେ ପିଲା ତାକୁ ବୁଝିଲେ, ଅତି କମ୍ରେ 5-10-15 ଜଣ ପିଲାଙ୍କୁ ନେଇକି ଗୋଟେ ଗ୍ରୁପ୍ କରିକି ପିଲାଙ୍କ ଡାଉଟ୍ କ୍ଲିୟର୍ କ୍ଲାସ୍ କରାଯାଉ, ତାପରେ ପରୀକ୍ଷା ଦେବା ପାଇଁ ପିଲାଙ୍କ କଥା ଚିନ୍ତା କରାଯାଉ। ଆଜ୍ଞା, ଆପଣ ତ ସ୍କୁଲଟାକୁ ବନ୍ଦ କରିଦେଲେ, ସ୍କୁଲ ବନ୍ଦ କରିକି ଯେତେବେଳେ ଆସିଲେ ପ୍ରଥମେ ଗଣମାଧ୍ୟମ ଆପଣଙ୍କୁ ପଚାରିଲେ ଆପଣ ପରୀକ୍ଷା କଥା କେମିତି କହିବେ? ଆଗ ସ୍କୁଲ କେତେବେଳେ ଖୋଲିବେ ସେ କଥା ସିନା କହିବେ, ଆଗ ପରୀକ୍ଷା କଥା କେମିତି କହିବେ? ନାଇଁ, ଅନଲାଇନ୍ରେ ପାଠପଢ଼ା ଚାଲିଛି ନା, ସରକାର ତ କହୁଛନ୍ତି ଅନଲାଇନ୍ରେ ପାଠପଢ଼ା ଚାଲିଛି, ସବୁକିଛି ଠିକ୍ ଠାକ୍ ଚାଲିଛି, ବୋଧହୁଏ ସେଥିପାଇଁ ପରୀକ୍ଷାର ନିଷ୍ପତ୍ତି। ଅନଲାଇନ୍ କ୍ଲାସ୍ କେତେ ପିଲା କରନ୍ତି ଆଜ୍ଞା ମତେ ଟିକେ କୁହ, ଆପଣ ଗତଥର ବା ନିଜ ସରକାର ମାନିଲେ ଯେ 30% ପିଲା ବି ଅନଲାଇନ୍ କ୍ଲାସ୍ କରିପାରୁନାହାନ୍ତି, ଆଜି ପରେ ଆପଣ ମାନେ କହୁଛନ୍ତି କିଛି ଜାଗାରେ କହୁଛନ୍ତି ଯେ ଯୋଉଠି ନେଟୱାର୍କ ନାହିଁ ସେଠି ଭୋଟ ନାହିଁ, ନୋ ନେଟୱାର୍କ ନୋ ଭୋଟ ବୋଲି ଚାଲିଲାଣି ସୋସିଆଲ ମିଡିଆରେ ପ୍ରଚାର ଚାଲିଲାଣି, ଆପଣ ଯୋଉଠି ନେଟୱାର୍କ ନାହିଁ ଆପଣ ସେଠି ଅନଲାଇନ୍ କ୍ଲାସ୍ କ'ଣ କରିବେ? ଏଟା ପିଓରଲି ଫେଲ୍, ଅନଲାଇନ୍ କ୍ଲାସ୍ ଇଜ୍ ନଟ୍ ଦ 100% ସବଷ୍ଟିଚ୍ୟୁଟ୍ ଅଫ୍ ଅଫ୍ଲାଇନ୍ କ୍ଲାସ୍, ଅନଲାଇନ୍ କ୍ଲାସ୍ ସବୁ ପିଲାଙ୍କ ପାଖରେ ଉପଲବ୍ଧ ହୋଇପାରିନାହିଁ, ଯୋଉଥିପାଇଁ ପ୍ରଶ୍ନ ଉଠୁଛି କି ଏକ୍ଜାମ୍ ହବ ତ କୋଉଭଳି ଭାବରେ ବସିତ ଆଚାର୍ଯ୍ୟ ଯେ ଆପଣଙ୍କ ପାଖକୁ ଆସିବି କି, ଦେଖନ୍ତୁ ଗତଥର ଯେତେବେଳେ କ୍ଲାସ୍ରେ ପାଠ ପଢା ହେଇପାରିଲାନି, ଅଫ୍ଲାଇନ୍ କ୍ଲାସ୍ ହେଇପାରିଲାନି, ଅନଲାଇନ୍ରେ ଚାଲିଲା, କିନ୍ତୁ ଶେଷରେ ନିଷ୍ପତ୍ତି ନିଆଗଲା କି 100 ଦିନ ଭିତରେ ପୁରା ବିନା ଆବସେଣ୍ଟରେ ମାନେ କ୍ଲାସ୍ କରାଯିବ, ଡାଉଟ୍ କ୍ଲିୟର୍ କ୍ଲାସ୍ ହବ, ପିଲାମାନେ ଆସିପାରିବେ ଅନଲାଇନ୍ରେ ଅଫ୍ଲାଇନ୍ରେ ଡାଉଟ୍ କ୍ଲିୟର୍ କରିପାରିବେ, ଦେନ୍ ଏକ୍ଜାମ୍ ହବ, ସେ ହିଁ ହେଲା, ସେଇଭଳି ପ୍ରୋସେସ୍ ରହିଲା, କିନ୍ତୁ ବର୍ଷ ସାରା ଗୋଟେ ପିଲା ପାଠ ପଢ଼ିବ ଏବଂ ସେ ପାଠପଢ଼ାଟାକୁ ଏତେ ପଜଲ୍ ଭିତରେ ରହି ସେମାନେ 100 ଦିନରେ ଡାଉଟ୍ କ୍ଲିୟର୍ କରିବେ ଏବଂ ବୋର୍ଡ଼ ଏକ୍ଜାମ୍ ଦେବେ, ମାଟ୍ରିକ୍ ପରୀକ୍ଷାକୁ କ୍ଲାସ୍ ଏକ୍ଜାମ୍ ନୁହଁ, କ୍ଲାସ୍ ପ୍ରମୋସନ୍ ଏକ୍ଜାମ୍ ନୁହେଁ, କି +2 ମଧ୍ୟ କୌଣସି କ୍ଲାସ୍ ପ୍ରମୋସନ୍ ଏକ୍ଜାମ୍ ନୁହେଁ, ଗୋଟେ ବୋର୍ଡ଼ ଏକ୍ଜାମ୍ ଦେବେ, ପିଲାଙ୍କ ମେଣ୍ଟାଲିଟି, ପିଲାଙ୍କର ମାନେ ଯେଉଁ କହନ୍ତିନି ବଡି ଲାଙ୍ଗୁଏଜ୍, ପିଲାଙ୍କର ଆଟିଟ୍ୟୁଡ଼୍, ପରୀକ୍ଷା ପାଇଁ କ'ଣ ରହିବା ଦରକାର, କେମିତି ସେମାନେ ପ୍ରିପେୟାର୍ ହେବେ, ପିଲା ତ ଏକଦମ୍ ଫ୍ରିକିଲି ବୁଲୁଛନ୍ତି, ସେମାନଙ୍କର ତ କୌଣସି ସିରିୟସ୍ନେସ୍ ବି ଦେଖିବାକୁ ମିଳୁନି, ଅନଲାଇନ୍ରେ ଯାହା ପାଠ ପଢ଼ାଉଛି, ଯାହା ପ୍ୟାରେଣ୍ଟସ୍ଙ୍କ ପ୍ରତିକ୍ରିୟା ଆମେ ଦେଖିବାକୁ ମିଳୁଛୁ, ପିଲାଙ୍କ ଠାରୁ ବା ଅଭିଭାବକ ବେଶୀ ବର୍ତ୍ତମାନ ମାନେ ଚିନ୍ତାରେ ରହିଛନ୍ତି, ତ ମୋଟ ଉପରେ ଯଦି ଦେଖିବା ସେଇ ପ୍ରୋସେସ୍କୁ ପୁଣି ଥରେ ଆପଣାଯିବ କି, କେମିତି କୋର୍ସ ସରିବ ସେଇଟା ହେଉଛି ମୁଖ୍ୟ, 30% ସରିଲା, ଗତଥର 30% କଟା ହେଲା, 70% ପାଠରେ ପିଲାଙ୍କର ପରୀକ୍ଷା ହେଲା, ଚଳିତ ବର୍ଷ ତ ସେମିତି ବି କିଛି କରାଯାଉନି ନା, ସେ ମାନେ କ'ଣ କେମିତି ସରକାର ଭାବୁଛନ୍ତି କି ପିଲାଙ୍କର ପରୀକ୍ଷାଟା ଟାଇମ୍ରେ ହେବ ଏବଂ ଟାଇମ୍ରେ ରେଜଲ୍ଟ ଆଉଟ୍ ହେବ ବୋଲି?
ପ୍ରଥମ କଥା ତ ପାଠ ଆଉ ଅନଲାଇନ୍ ମୋଡ଼ରେ ଯେଉଁ ପାଠ ପଢ଼ା ହେଉଛି ସେଟା ସବୁଥର ମୁଁ କହି ଆସିଛି ଯେ ଏଇଟା ଗୋଟେ ବିକଳ୍ପ ବ୍ୟବସ୍ଥା ନୁହଁ, ଗୋଟେ କାମଚଳା ବ୍ୟବସ୍ଥା। ଆଉ ମନ୍ତ୍ରୀ ଯେତେବେଳେ କହୁଛନ୍ତି ଯେ କୋଭିଡ଼ ତଳମୁହାଁ ହେଉଛି, ଆପଣ ନିଜେ ମଧ୍ୟ ଯେ ଆମେ ଶୀଘ୍ରାତି ଶୀଘ୍ର ଫେସ୍ ଟୁ ଫେସ୍ ମୋଡ଼ରେ ପାଠ ହେବା ପଢ଼ା ହେବା କଥା। ଆଉ 2-3 ମାସ ଯେମିତି ହେଲେ ପାଠ ପଢ଼ା ଅନଲାଇନ୍ ସରି ଫେସ୍ ଟୁ ଫେସ୍ ମୋଡ଼ରେ ପାଠ ହେଲା ପରେ, ଡାଇରେକ୍ଟ ପାଠ ହେଲା ପଢ଼ା ହେଲା ପରେ ଅନ୍ତତଃ 3 ମାସ ମୁଁ କହିବି, ଯଦି ସମୟ ନାହିଁ କିନ୍ତୁ 3 ମାସରୁ ଅଧିକ ହେଲେ ବି କ୍ଷତି ନାହିଁ, କିନ୍ତୁ ପାଠ ପଢ଼ା ହେଲା ପରେ ହିଁ ପରୀକ୍ଷା ହେବା କଥା। ଆଉ ସରକାର ଯେଉଁ କହୁଛନ୍ତି ମନ୍ତ୍ରୀଙ୍କର କଥାକୁ ସେଇଥିପାଇଁ ମୁଁ ସ୍ୱାଗତ କରିବି ଯେ ଏଥର ଗଲା ଗତଥର ଭଳିଆ ଯେ ପରୀକ୍ଷା ନ ହେଇକିରି ପିଲା ପାସ୍ କରିଯିବେ ଯେ ବୋଲି ଯଦି ଚିନ୍ତା କରୁଛନ୍ତି ସେଟା ଠିକ୍ କଥା ନୁହଁ। ପିଲା ପଢ଼ିବା ପାଇଁ, ପିଲା ପରୀକ୍ଷା ଦେବା ପାଇଁ ପ୍ରସ୍ତୁତ ରହିବା କଥା, ସେଇ ଦୃଷ୍ଟିରୁ ଠିକ୍ ଅଛି। କାହିଁକି ଜଣେ ମନ୍ତ୍ରୀ ଯେତେବେଳେ କହୁଛନ୍ତି କି ଜଣେ ଅଧ୍ୟାପକ ଯଦି କହୁଛନ୍ତି କି ଅନ୍ୟମାନେ ଯଦି କହିବେ ବଡ଼ମାନେ, ତାହେଲେ ପିଲାଙ୍କର ଭିତରେ ସିରିୟସନେସ୍ ଆସିବ ଆଉ ତାର ଆବଶ୍ୟକତା ମଧ୍ୟ ରହିଛି। କିନ୍ତୁ ସେଟା ଯେଉଁଟା ଯେ ଆମେ ପାଠ ପଢ଼ା ନ ହେଇକିରି ଆମେ ଯଦି ପରୀକ୍ଷା କରିବା ତାହେଲେ ଠିକ୍ ହେବ ନାହିଁ। ଆଉ ଯଦି ଆମେ ଭାବୁଛନ୍ତି ଯେ ଅନଲାଇନ୍ ମୋଡ଼ରେ ଯେଉଁ ପାଠ ପଢ଼ା ହେଇଛି ତାହା ହିଁ ଯଥେଷ୍ଟ, ସେଇଟା ମଧ୍ୟ ଠିକ୍ କଥା ନୁହଁ। ଆମେ ପିଲା ପାଠ ପଢ଼ିବେ, ପିଲା ପାଠ ସେ ବୁଝି ଯାହା ଥିବେ ତାକୁ ପରୀକ୍ଷା କରିବା ସିନା, ଆଉ ଯଦି କିଛି ପଢ଼ିନାହାନ୍ତି କିଛି ବୁଝିନାହାନ୍ତି ତାକୁ ପରୀକ୍ଷା କରାଯିବାଟା ଠିକ୍ କଥା ହେବ ନାହିଁ। ନିହାତି ଭାବରେ ସ୍ୱପ୍ନା, ଯଦି ଆପଣଙ୍କ ପାଖକୁ ଆସିବି, ଆପଣ ମୋତେ ଅନେକ ସମୟରେ କଭରେଜକୁ ଯାଉଛନ୍ତି, ଦେଖୁଛନ୍ତି କେମିତି ପାଠପଢ଼ା ଚାଲିଛି ଅନଲାଇନ୍ ଏବଂ ଅଫ୍ଲାଇନ୍ରେ, ଏବଂ ପିଲାଙ୍କର ସବମିଟିଭ୍ 1 ପରୀକ୍ଷା ମଧ୍ୟ ଯେତେବେଳେ ହେଲା ଆପଣ ମୋତେ ସେତେବେଳେ ଦେଖିଥିଲେ। ଆଜି ମନ୍ତ୍ରୀଙ୍କର ଏହି ପ୍ରତିକ୍ରିୟା, ଆପଣଙ୍କୁ କ'ଣ ଲାଗୁଛି କି ଯେଉଁ ମନ୍ତ୍ରୀଙ୍କର ପ୍ରତିକ୍ରିୟା ଆସିଛି କି ଏକ୍ଜାମ୍ ରାଇଟ୍ ଟାଇମ୍ରେ ହେବ, ବାସ୍ତବରେ କେତେ ଦୂର, ଯଦି ଭିତ୍ତିଭୂମିକୁ ଆମେ ଦେଖିବା, ପୁରା ପାଠପଢ଼ା ପ୍ରୋସେସ୍କୁ ଆମେ ଦେଖିବା, କେତେ ଦୂର ସମ୍ଭବ, ପିଲା କେତେ ପ୍ରସ୍ତୁତ ରହିଥିବେ ବୋଲି ଆପଣଙ୍କୁ ଲାଗୁଛି କି ହଁ ଏକ୍ଜାମ୍ ହେବ, ଏକ୍ଜାମ୍ ପାଇଁ ସେମାନେ ପୁରା ଫୁଲି ପ୍ରିପେୟାର ରହିଛନ୍ତି? ଦେଖନ୍ତୁ ନୀଳିମା, ପୂର୍ବଥର ଯେଉଁଭଳି ଭାବରେ କୁହାଗଲା ଯେ ବର୍ଷ ତମାମ ସ୍କୁଲ ବନ୍ଦ ରହିଲା, କଲେଜ ମଧ୍ୟ ବନ୍ଦ ରହିଲା, ତା ଭିତରେ ପିଲାମାନେ ଅଫ୍ଲାଇନ୍ ଯେଉଁ ପାଠପଢ଼ାରୁ ବଞ୍ଚିତ ହେଲେ ଏବଂ ଅନଲାଇନ୍ ପାଠ ପଢ଼ିଲେ, ୟୁଟ୍ୟୁବ୍ ମାଧ୍ୟମରେ ପାଠ ପଢ଼ିଲେ, ଟିଭି, ରେଡ଼ିଓ ଏସବୁ ମାଧ୍ୟମ ଗୋଟେ ମାଧ୍ୟମ ସାଜିଲା ଯେଉଁଠି ପିଲାମାନେ ପାଠ ପଢ଼ିଲେ ଏବଂ ଏକ୍ଜାମ୍ ଦେଲେ, କିନ୍ତୁ ତାହା କେତେ ଫଳପ୍ରଦ ଆମ ସମସ୍ତଙ୍କ ପାଖରେ ସେ କଥା ପହଞ୍ଚିଛି। କିନ୍ତୁ ବର୍ତ୍ତମାନ ଯେଉଁ ପ୍ରସଙ୍ଗ ଆସୁଛି ଯେ ପିଲାମାନେ ବର୍ତ୍ତମାନ ପରୀକ୍ଷା ଦେବା ପାଇଁ ପ୍ରସ୍ତୁତ ରହିବେ, କେଉଁଭଳି ଭାବରେ ମନ୍ତ୍ରୀ ଏ ଯେଉଁ ବୟାନ ଦେଉଛନ୍ତି, କେଉଁଭଳି ଭାବରେ ପିଲାମାନେ ପ୍ରସ୍ତୁତ ରହିବେ? ଗୋଟେ କଥା ଦେଖନ୍ତୁ, ବର୍ତ୍ତମାନ ବର୍ଷ ତମାମ ଯେଉଁ ସ୍କୁଲ କଲେଜ ବନ୍ଦ ରହିଲା, ପିଲାଙ୍କର 10ମ ଶ୍ରେଣୀ ଯେଉଁ ଛାତ୍ରଛାତ୍ରୀ ରହିଛନ୍ତି ସେମାନଙ୍କର ସମେଟିଭ୍ 1 ପରୀକ୍ଷା ସରିଛି। ଦ୍ୱିତୀୟ କଥା ଆପଣ ଦେଖନ୍ତୁ, ବର୍ତ୍ତମାନ ପିଲାମାନେ ସ୍କୁଲ ଯିବାରୁ ବଞ୍ଚିତ ହେଉଛନ୍ତି ଏକ କଥା, ଦ୍ୱିତୀୟ କଥା ଘରେ ରହିକି ବର୍ତ୍ତମାନ ପାଠ ପଢ଼ୁଛନ୍ତି, କିନ୍ତୁ ଅନେକ କ୍ଷେତ୍ରରେ ଦେଖାଯାଉଛି କେଉଁଠି ନେଟୱାର୍କ ନାହିଁ, କେଉଁଠି ସେହି ଲୋକମାନଙ୍କ ପାଖରେ ବା ପିଲାମାନଙ୍କ ପାଖରେ ସୁବିଧା ନାହିଁ ମୋବାଇଲ ଧରିବାର, ତେଣୁ ଅନେକ ପିଲା ବର୍ତ୍ତମାନ ବଞ୍ଚିତ ହେଉଛନ୍ତି ପାଠ ପଢ଼ିବାକୁ। ତେଣୁ ବଡ଼ କଥା ଉଠୁଛି ଯେ ପିଲାମାନେ ଯଦି ପରୀକ୍ଷା ଦେବେ କେଉଁ ଆଧାରରେ ଦେବେ, ଏଥର ପୁଣି କ'ଣ ସିଲାବସ୍ କମିବ କି? କାହିଁକି ନା ପୂର୍ବରୁ ଆପଣ ଦେଖନ୍ତୁ ଗୋଟେ ଓଡ଼ିଆର କଥା କୁହାଯାଏ ଯେ ବାହାଘର ବେଳେ ବାଇଗଣ ରୁଆ, ସେଇଭଳି କଥା ପୂର୍ବଥରକ ଆସିଥିଲା ଯେ 100 ଦିନରେ ପିଲାମାନେ ରୀତିମତ ପାଠ ପଢ଼ିବେ। କିନ୍ତୁ ଯେଉଁଠି ଅନେକ ଜାଗା ମାନେ ମେଳା କଥା କୁହନ୍ତୁ, ପ୍ରଦର୍ଶନୀ କଥା କୁହନ୍ତୁ, ଏସବୁ ଖୋଲା ହୋଇପାରୁଛି, ସେତେବେଳେ ଅନେକ ଅଭିଭାବକ ସଂଘ କଥା କୁହନ୍ତୁ, ଅନେକ ଅଧ୍ୟାପକ ଶିକ୍ଷାବିତ୍ ମଧ୍ୟ କହିଥିଲେ କମ୍ ସେ କମ୍ ପିଲାମାନଙ୍କୁ ଡେ ଟୁ ଡେ ନହେଲେ ବି ସପ୍ତାହରେ କେତେ ଦିନ ଅନଲାଇନ୍ କ୍ଲାସ୍ ବଦଳରେ ଅଫ୍ଲାଇନ୍ କ୍ଲାସ୍ କରାଯାଉ। କିନ୍ତୁ ଯାହା କରୋନାର ପିକ୍ ସମୟ କଥା କୁହାଯାଇକି ତାକୁ ପୁନର୍ବାର ପରିବର୍ତ୍ତନ କରାଗଲା ଏବଂ ପିଲାମାନେ ବର୍ତ୍ତମାନ ଅଫ୍ଲାଇନ୍ ପରୀକ୍ଷା ଦେଉଛନ୍ତି, ଅଫ୍ଲାଇନ୍ ପାଠପଢ଼ା ବର୍ତ୍ତମାନ କରିପାରୁନାହାନ୍ତି, ଯାହା ଅନଲାଇନ୍ ୟୁଟ୍ୟୁବ୍ ମାଧ୍ୟମରେ ପାଠ ପଢ଼ୁଛନ୍ତି। କିନ୍ତୁ ପିଲାମାନଙ୍କର ଯେଉଁ ସିଲାବସ୍ ଏ କମିବା, ଦ୍ୱିତୀୟ କଥା ହେଉଛି ସେମାନେ ସମସ୍ତେ ଅନଲାଇନ୍ରେ ଯେ ଭଲସେ ପାଠ ପଢ଼ିପାରୁଛନ୍ତି ଏବଂ ସବୁ ଡାଉଟ୍ କ୍ଲିୟର୍ କରିପାରୁଛନ୍ତି ତାହା କହିବା ମଧ୍ୟ ସମ୍ଭବ ନୁହେଁ। କାହିଁକି ନା ଅନେକ ସମୟରେ ଆମେ ଏତେ ଗ୍ରାଉଣ୍ଡ ଜିରୋକୁ ଯାଉ, ସ୍ଥିତି ପରକୁ ପିଲାମାନେ କେମିତି ପାଠ ପଢ଼ୁଛନ୍ତି, ଛାତ୍ରଛାତ୍ରୀମାନଙ୍କ ପାଖରେ ସବୁ ସୁବିଧା ପହଞ୍ଚୁଛି କି ନାହିଁ, ଅନେକ ସମୟରେ ଉପାନ୍ତ ଅଞ୍ଚଳ କଥା ଛାଡ଼ନ୍ତୁ, ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ଅନେକ ସମୟରେ ପିଲାମାନେ ନିଜର ଡାଉଟ୍କୁ ସଠିକ୍ ଭାବରେ ଅନଲାଇନ୍ରେ ପାଠ ପଢ଼ିପାରନ୍ତି ନାହିଁ। ତେଣୁ ବଡ଼ ପ୍ରସଙ୍ଗ ନିହାତି ନୀଳିମା ଆସିବ, ଯେହେତୁ 10ମ ଏବଂ 12ମ କୌଣସି ଛୋଟ କଥା ନୁହଁ, ବୋର୍ଡ଼ ପରୀକ୍ଷା ଦେବେ ପିଲାମାନଙ୍କର, ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତର କଥା, ଲାଇଫ୍ର ଟର୍ଣ୍ଣିଂ ପଏଣ୍ଟ, ଯେଉଁଠି ପରୀକ୍ଷାରେ ଭଲରୁ ଭଲ ପିଲାମାନେ କରିବା କଥା, କିନ୍ତୁ ସେହି ସ୍ଥଳରେ ଯେତେବେଳେ ଏ ଦ୍ୱନ୍ଦ୍ୱ ରହିବ ଯେ ପରୀକ୍ଷା ପୂର୍ବରୁ ପୂର୍ବ ପ୍ରସ୍ତୁତି ପ୍ଲାନିଂ ଇନ୍ ଡିଟେଲ୍ସ ଆଣ୍ଡ ଆଡ଼ଭାନ୍ସ ନ କରିଥିବେ ପିଲାମାନେ, ତେଣୁ ଉତ୍ତୀର୍ଣ୍ଣ ହେବା ବଡ଼ କଷ୍ଟଦାୟକ ହେବ। ଦ୍ୱିତୀୟ କଥା ହେଉଛି ପିଲାମାନଙ୍କର ମଧ୍ୟ ଏବେ ବର୍ତ୍ତମାନ ଯାହା ମାନସିକ ସ୍ଥିତି ଅଛି, ବର୍ତ୍ତମାନ ଅଧିକାଂଶ ପିଲା ବର୍ତ୍ତମାନ ଅଫ୍ଲାଇନ୍ ଯାହା ତ୍ରୈମାସିକ ପରୀକ୍ଷା ଦେଇଛନ୍ତି ସେହି ଆଧାରରେ ମାର୍କ ଦେବା ପାଇଁ ମଧ୍ୟ କଥା ଉଠାଉଛନ୍ତି, ତେଣୁ ଇଏ କେଉଁଠି ନା କେଉଁଠି ଗଣଶିକ୍ଷା ବିଭାଗ ପ୍ରତି ଚ୍ୟାଲେଞ୍ଜ ରହିବ ନୀଳିମା, ଯେ ପିଲାମାନଙ୍କର ଭବିଷ୍ୟତ କେଉଁ ଆଧାରରେ ଗଢ଼ା ହେବ, କେଉଁଭଳି ଭାବରେ ପିଲାମାନଙ୍କର ମାର୍କିଂ ହେବ ଏବଂ କେମିତି ପଢ଼ିବେ।
ନିହାତି ଭାବରେ ସେଇଟା ହିଁ ହେଉଛି ପ୍ରଶ୍ନ। ଯଦି ପାଠପଢ଼ା ହେଇନି, ପିଲା ପଢ଼ି ନାହାନ୍ତି ସମ୍ପୂର୍ଣ୍ଣ ଭାବରେ, ତାହେଲେ ବୋର୍ଡ଼ ଏକ୍ଜାମ୍ କେମିତି ଦେବେ? ସେ ତ ବିଷୟ ବୋର୍ଡ଼ ଏକ୍ଜାମ୍ ମାନେ କୁହାଯାଏ ଦଶମ ଶ୍ରେଣୀର ପରୀକ୍ଷା ବା ରେଜଲ୍ଟ ଗୋଟେ ଭଲ କଲେଜରେ ପିଲାଙ୍କ ପାଇଁ ଆଡ଼ମିସନ୍ ପାଇଁ ଏବଂ ପ୍ଲସ୍ ଟୁର ରେଜଲ୍ଟ ଗୋଟେ କ୍ୟାରିୟର ଗୋଟେ ପିଲାର କ୍ୟାରିୟର କେଉଁ ଦିଗରୁ ଯିବ ସେଇଟା ବହୁତ ମାନେ ମାଇନେ ରଖିଥାଏ ବା ମୂଲ୍ୟ ରଖିଥାଏ। କିନ୍ତୁ ପରୀକ୍ଷା ଯେଉଁ ଢଙ୍ଗରେ ହେଉଛି, କରୋନା ଯେଉଁ ସବୁକିଛି ବଦଳି ଦେଇଛି, ସେଇ ପରିସ୍ଥିତିରେ ପାଠପଢ଼ା ନ ହେଇ ଏକ୍ଜାମ୍ ଦେବା ଠିକ୍ ଅଛି, ଏକ୍ଜାମ୍ ହେବା ଖୁବ୍ ଜରୁରୀ, ପିଲାଙ୍କ ଭିତରେ ସେ ସିରିୟସନେସ୍ ରହିବା ଜରୁରୀ କି ପିଲା ହାଲକା ନେବେନି, ବର୍ଷ ସାରା କମ୍ ସେ କମ୍ ସେ ଅନଲାଇନ୍ ହେଉ ବା ଅଫ୍ଲାଇନ୍ ହେଉ ପାଠ ପଢ଼ିବେ, କମ୍ସେ କମ୍ ସେ ଭୟ ରହିବା ଦରକାର, ପିଲା ଫୁଲା ଫଙ୍କେ ନ ବୁଲିବା ଦରକାର କି ହଁ ବିନା ଏକ୍ଜାମ୍ରେ ତ ପରୀକ୍ଷା ହେଇଯାଉଛି, ମାର୍କ ତ ମିଳିଯିବ, ପାସ୍ ତ ହେଇଯିବେ, ସେ ମେଣ୍ଟାଲିଟି ନ ରହିବା ଦରକାର। କିନ୍ତୁ ତା ସତ୍ତ୍ୱେ ବି ପାଠପଢ଼ା ହେଲେ ତ ଏକ୍ଜାମ୍ ହେବ, ତେଣୁ ଏଇ କ୍ଷେତ୍ରରେ ଯେଉଁ ବର୍ଷ ତମାମ ଆମେ ଦେଖିଲେ କି କେମିତି ପାଠପଢ଼ା ଚାଲିଛି, ତ ସରକାର ଗୁରୁତ୍ୱର ସହିତ ନେଉଛନ୍ତି ତ, ଏଇଟା ଗୋଟେ ବୋର୍ଡ ଏକ୍ଜାମ୍ ବୋଲି ଭାବି ନେଉଛନ୍ତି ତ? ଯଦି ସରକାର ଏପର୍ଯ୍ୟନ୍ତ ଗୁରୁତ୍ୱର ଭାବେ ନେଇନାହାନ୍ତି, ବର୍ତ୍ତମାନ ଠୁ ତାକୁ ଗୁରୁତ୍ୱର ଭାବେ ନିଅନ୍ତୁ। ପ୍ରଥମେ ଆଗ କ୍ଲାସ୍ କରନ୍ତୁ, ଅଫ୍ଲାଇନ୍ କ୍ଲାସ୍ କରନ୍ତୁ। ଆପଣଙ୍କର ଯେତେବେଳେ ସବୁ କଥା ଚାଲିଛି, ମଲ୍ ଠୁ ଧରିକି ସବୁ ଖୋଲିଛି, ଆଉ ସ୍କୁଲଟା କାଇଁ ବନ୍ଦ ହେଇଯିବ? ପ୍ରଥମରୁ ପଞ୍ଚମ ବନ୍ଦ କରିବାକୁ ଆମେ ଏଇଥିପାଇଁ କହିଥିଲୁ ଯେ ସେମାନେ ଛୋଟ ପିଲା, କିନ୍ତୁ ଯେଉଁମାନେ ବଡ଼ ପିଲା ସେମାନେ ଯେଉଁମାନେ ଜାଣିବାର ଅଛନ୍ତି, ଯେଉଁମାନେ କୋଭିଡ୍ ଗାଇଡ୍ଲାଇନ୍କୁ ମାନିପାରିବେ, ସେମାନଙ୍କ ପାଇଁ ଆପଣ ସ୍କୁଲ ବନ୍ଦ କାହିଁ କରିଛନ୍ତି? ଆଉ ବିଶେଷ କରି ଦଶମ ଆଉ ଟେନ୍ଥ ଆଉ ଟୁଏଲ୍ଥ ପିଲାମାନେ ବୋର୍ଡ ପରୀକ୍ଷା ଦେବେ, ବାକି ଯୋଉ ୟୁଜି ଆଉ ପିଜି ଆପଣଙ୍କର ଅଣ୍ଡର ଗ୍ରାଜୁଏଟ୍ ହୁଅନ୍ତୁ କି ପୋଷ୍ଟ ଗ୍ରାଜୁଏଟ୍ ହୁଅନ୍ତୁ, ସେ ପିଲାମାନେ ବଡ଼ ପିଲା, ଆଉ ଯଦି ସେମାନେ ଅନଲାଇନ୍ରେ କ୍ଲାସ୍ କରିକି ସବୁ କଥା ଆଉଟ୍ କ୍ଲିୟର୍ ହେଇପାରିବ? ତେଣୁ ୟୁଜି ପିଜି କ୍ଲାସ୍ ପ୍ରଥମେ ଖୋଲନ୍ତୁ, ଅଷ୍ଟମରୁ ଦଶମ ଶ୍ରେଣୀ ପିଲାଙ୍କୁ ଅଫ୍ଲାଇନ୍ କ୍ଲାସ୍ କରାନ୍ତୁ, ତାପରେ କ୍ଲାସ୍ ଖୋଲି ସମ୍ପୂର୍ଣ୍ଣ ଯାହା ସିଲାବସ୍ ଅଛି, ଯାହା ଅଛି ଆପଣଙ୍କର ଯେତିକି ଫିକ୍ସଅପ୍ ହେଇଛି ସିଲାବସ୍, ସେଇ ଫିକ୍ସଅପ୍ ସିଲାବସ୍କୁ ସମ୍ପୂର୍ଣ୍ଣ ଭାବରେ ପିଲାଙ୍କୁ ପାଠ ପଢ଼ାନ୍ତୁ, ତାଙ୍କ ରିଭିଜନ୍ କ୍ଲାସ୍ କରାନ୍ତୁ, ଏବଂ ଯେଉଁ ଆପଣଙ୍କର ଇଏ କ୍ଲାସ୍ କରନ୍ତୁ, ଡାଉଟ୍ କ୍ଲିୟର୍ କ୍ଲାସ୍ କରନ୍ତୁ, ତାପରେ ଆପଣ ପରୀକ୍ଷା କଥା ଚିନ୍ତା କରନ୍ତୁ। ଆଉ ଆପଣ କ୍ଲାସ୍ କରିନାହାନ୍ତି, ହଠାତ୍ ଆସିକି ଗୋଟେ ଶୋଇ କୁଟି ପଡ଼ିବେ, ଟିଭିରେ ଲାଇଟ୍ସ ଦେଇଦେବେ ଯେ ଆଜ୍ଞା ଆମେ ପରୀକ୍ଷା କରିବୁ, କି ବେଳେ ଗୋଟେ ଅବାନ୍ତର କଥା ଭଳିଆ ମତେ ଲାଗୁଛି। ମତେ ତ ମୁଁ ତ ଭାବୁଛି ଯେ ବୋଧ ହୁଏ କିଛି ଭାବି ନଭାବି ନସୁଛି ସେ କଥାଟା, ହଠାତ୍ ଗୋଟେ ମନ୍ତ୍ରୀ ଏଭଳିଆ ଷ୍ଟେଟମେଣ୍ଟ ଦେଇଛନ୍ତି, ସେ ଷ୍ଟେଟମେଣ୍ଟରୁ ପ୍ରଥମେ ଆଗ ପରୀକ୍ଷା କଥା ଛାଡ଼ି ମନ୍ତ୍ରୀ ମହୋଦୟ କେମିତି କେବେ ଖୋଲିବେ ସ୍କୁଲ 8th-10th ଏବଂ 10th-12th ସେ କଥା ଘୋଷଣା କରନ୍ତୁ, କେତେ ସିଲାବସ୍ ପାଠ ପଢ଼ିପାରିବେ, କେତେ ଆମ ପାଖରେ ଆଡ଼େ ଟିଚର ଅଛନ୍ତି, ତାଙ୍କୁ କେମିତି ବିନିଯୋଗ କରିକି ପିଲାମାନଙ୍କୁ ସମସ୍ତଙ୍କୁ ଅଫ୍ଲାଇନ୍ କ୍ଲାସ୍ କରାଯିବ, ପିଲାମାନେ କେମିତି ପାଠ ପଢ଼ିବେ, ସେକଥା ଏକ ବନ୍ଦୋବସ୍ତ କରନ୍ତୁ, ସେକଥା ଏକ ସ୍ଥିରୀକୃତ କରନ୍ତୁ, ତାପରେ ଆପଣ ପରୀକ୍ଷା କଥା ଚିନ୍ତା କରିବେ। ପାଠ ନ ପଢ଼ି ପରୀକ୍ଷା କେନ୍ତା କଥା କେମିତି ଚିନ୍ତା କରିବେ? ବାକି ରହିଲା ଆପଣ ଗତ ବର୍ଷ କଥା ଛାଡ଼ନ୍ତୁ, ଗତ ବର୍ଷ କରୋନା ପିକ୍ରେ ଥିଲା ଏବଂ ତାର ଡେଥ୍ ଯେତିକି ଥିଲା ବହୁତ ପରିମାଣରେ ଥିଲା, ଆଉ ଏବଂ ଆମର କ୍ୟୁରିଓସିଟି ମଧ୍ୟ ଥିଲା, ତାକୁ ସେ କଥା ଏ ବର୍ଷ ସେ ପୋଜିସନ୍ ନାହିଁ। ଏ ବର୍ଷ ଯେହେତୁ ସ୍ଥିତି ଟିକେ ରହିଛି ଏବଂ ସ୍ଥିତି ମଧ୍ୟ ଆମ ନିୟନ୍ତ୍ରଣ ଦିନରେ ଅଛି, ତେଣୁ ଅଷ୍ଟମରୁ 8th-12th ପର୍ଯ୍ୟନ୍ତ ପିଲାଙ୍କୁ କ୍ଲାସ୍ କରନ୍ତୁ, ବିଶେଷ କରି 10th-12th ପିଲାଙ୍କ ପାଠ ପଢିବା ଉପରେ ଫୋକସ୍ କରନ୍ତୁ, ଏବଂ ଯେହେତୁ ସେମାନଙ୍କର ବୋର୍ଡ ପରୀକ୍ଷା ଅଛି, ତାଙ୍କୁ ରିଭିଜନ୍ କ୍ଲାସ୍ କରନ୍ତୁ, ଡାଉଟ୍ କ୍ଲିୟର୍ କ୍ଲାସ୍ କରନ୍ତୁ, ଏବଂ ଯଦି ଆଉ କେଉଁଠି ଟିଚର୍ ନିହାତି ଆବଶ୍ୟକ ପଡ଼ୁଛି ମଧ୍ୟ ଯୁଦ୍ଧକାଳୀନ ଭିତରେ ସେଠି ଯେଉଁ ଆପଣଙ୍କର ଯେଉଁ ଅଛନ୍ତି ଫାକଲ୍ଟି ଗେଷ୍ଟ ଫାକଲ୍ଟି ମଧ୍ୟ ଡାକିକି ପିଲାଙ୍କୁ ପାଠ ପଢ଼ାନ୍ତୁ। ଆଉ ପାଠ ନ ପଢ଼ି ଆପଣ ଶିକ୍ଷାକୁ ଯେପର୍ଯ୍ୟନ୍ତ ଆପଣ ଫୋକସ୍ ନ କରିବେ ସେପର୍ଯ୍ୟନ୍ତ କୌଣସି ପ୍ରକାର ଆପଣଙ୍କର ବିକାଶ ହେଇପାରିବ ନାହିଁ, ଆଉ ଆପଣ ଶିକ୍ଷାକୁ ଛାଡ଼ିକି କିଛି ବିକାଶ ପ୍ରଗତି ଉନ୍ନତି ଏ କଥା ଭାବିବା ଭୁଲ। ଆଉ ଉଠିକି ସକାଳୁ ଉଠି ଗୋଟେ ଟିଭି ପାଖରେ ବାଇକ୍ ଦେଇଦେବାଟା ଭାରି ସହଜ, ଆଉ ଆଉ ହଠାତ୍ ଉଠିକି ଆପଣ ପରୀକ୍ଷା କଥା କହିବା ମାନେ ପିଲାମାନଙ୍କୁ ଆପଣ ମନକୁ ଭାରାକ୍ରାନ୍ତ କଲେ, ପରୀକ୍ଷା ତ ହେଲାନି, କରୋନା ପାଇଁ ହେଲାନି, ପାସ୍ ତ କରିଗଲେ, ସେଇ ଫଣ୍ଡାଟା ସେମାନଙ୍କ ଭିତରେ ରହିଗଲା। ତେଣୁ ମୋଟ ଉପରେ ଗୋଟେ ପଟେ ଦେଖନ୍ତୁ, ବିନା ପାଠପଢ଼ାରେ ପରୀକ୍ଷା ହବ, ପରୀକ୍ଷା ନ ଦେଇ ପିଲା ପାସ୍ ହେବେ, ପାଖାପାଖି ସମାନ କଥା ନୁହେଁ କି? ଆପଣ କଣ କୋଉ ଟାଇପ୍ର ପରୀକ୍ଷା ହବା ଦରକାର? ମାଟ୍ରିକର ତ ସମେଟିଭ୍ 1 ପରୀକ୍ଷା ଶେଷ ହୋଇଛି, ବଟ୍ ଯେଉଁ ମେନ୍ ପରୀକ୍ଷା ରହିଲା ପ୍ଲସ୍ ଟୁ ବା ମାଟ୍ରିକର, କେଉଁ ଆଧାରରେ କେମିତି ହେବା ଦରକାର, କେଉଁ ଟାଇମ୍ ସିକ୍ୱେନ୍ସ ସେମାନଙ୍କ ଭିତରେ ରହିବା ଦରକାର, କ୍ଲାସ୍ ହେବା ପାଇଁ କେବେ କେତେ ଜରୁରୀ, 2 ମାସ ମିନିମମ୍ କ୍ଲାସ୍ ହେବା ଜରୁରୀ କି ନାହିଁ, ଆପଣଙ୍କୁ କ'ଣ ଲାଗୁଛି ସେତ ଆଚାର୍ଯ୍ୟ? ପ୍ରଥମ କଥା ହେଲା 2 ମାସରୁ ଅଧିକ କ୍ଲାସ୍ର ଆବଶ୍ୟକତା ରହିଛି ଅନଲାଇନ୍ ମୋଡ୍, ଅନଲାଇନ୍ ଫେସ୍ ଟୁ ଫେସ୍ ମୋଡ୍ରେ। ଆଉ ମୁଁ କହିବି ଏବେ ଯଦି ତଳମୁହାଁ ହେଉଛି, ଆଉ ଯାହା ସମସ୍ତେ ଅନୁମାନ କରୁଛନ୍ତି ଯେ ଏଇଥରର ଏଇ ଯେଉଁ ଥାର୍ଡ ଫେଜ୍ର ଯେଉଁ କରୋନା ଏତେ ମାରାତ୍ମକ ନୁହେଁ, ଅବଶ୍ୟ ସ୍ୱାସ୍ଥ୍ୟବିତ୍ ମାନେ ସେଟା ଭଲ କରି କହିପାରିବେ, କିନ୍ତୁ ବିଶେଷ କିଛି
ହେଉନାହିଁ ତାହେଲେ ବାକି ଦୋକାନ ବଜାର ସବୁ ଯାହା ଯେମିତି ଖୋଲା ହେଇଛି ମୁଁ ବାରମ୍ବାର ସେ କଥା କହେ ଯେ ଖାଲି ସ୍କୁଲ ଖୋଲିଲା ବେଳେ ଆମେ ସବୁଠାରୁ ଆଗ ନିଷ୍ପତ୍ତି ନିଅନ୍ତି ଆଉ ସ୍କୁଲ ଯୋଉଟା ବନ୍ଦ କରିବା ପାଇଁ ଆଗ ନିଷ୍ପତ୍ତି ନିଅନ୍ତି ଆଉ ସ୍କୁଲ ଖୋଲିବା ପାଇଁ ସବୁଠାରୁ ପଛରେ ନିଷ୍ପତ୍ତି ନିଅନ୍ତି ଏବେ ପାଠ ପଢିବା କଥା ଥିଲା ପାଠ ନ ପଢିକିରି ଯଦି ପରୀକ୍ଷା ଦେବେ ଏବେ ମୋର ଯାହା ମନେ ହେଉଛି ଯେ ମନ୍ତ୍ରୀ କହିବା ପଛରେ ଗୋଟେ ତର୍କ ମୁଁ ଦେଖିପାରୁଛି ଯେ ଗତ ବର୍ଷ ଯେମିତି ହେଲା ଯେ ପିଲା ପରୀକ୍ଷା ନ ଦେଇକିରି ପାସ୍ କରି ଯେ ଏଥର ବି ଯଦି ମନ ଥାଏ ତାହେଲେ ସେଟା ତାଙ୍କର ମନରୁ ପୋଛି ଦେବାକୁ ପଡିବ ଆଉ ସେ ତା ପାଇଁ ପ୍ରସ୍ତୁତି କରିବାକୁ ପଡିବ ସେଟା ଠିକ କଥା ମଧ୍ୟ ଗଲା ଥର ମଧ୍ୟ ପରୀକ୍ଷା ଯୋଉଟା ବନ୍ଦ କରାହେଲା ବାତିଲ କରାହେଲା ସେତେବେଳେ ମଧ୍ୟ ଆମେମାନେ ବହୁତ ଜୋରସୋରରେ କହିଥିଲୁ ଯେ ପରୀକ୍ଷା ହେବା କଥା କିଛି ଦିନ ଡେରିରେ ହଉ ପଛେ ପାଠ ପଢିକିରି ପିଲା ପରୀକ୍ଷା ଦେବେ କିନ୍ତୁ ପିଲାଙ୍କର ରିଭିଜନ ଆଉ ଡାଉଟ କ୍ଲିୟର ହବାଟା ବି ତ ଜରୁରୀ ତା ଉପରେ କେବେ ଫୋକସ କରିବେ ସରକାର ନାଇଁ ନାଇଁ ସବୁବେଳେ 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 ସେଇଟା ଯେତେବେଳେ ଆମର ଫେସ୍ ଟୁ ଫେସ୍ ମୋଡ଼ରେ ମଧ୍ୟ ପାଠ ହୁଏ ତାପରେ ସବୁ ଆଗ୍ରହୀ ବୁଝିପାରିନଥାନ୍ତି ସେମାନେ ଶିକ୍ଷକଙ୍କୁ ବ୍ୟକ୍ତିଗତ ଭାବରେ ଭେଟନ୍ତି ରୁମ୍ରେ ଭେଟନ୍ତି କି ତାଙ୍କର ବାହାରେ ତାଙ୍କ ସାଙ୍ଗରେ କଥାବାର୍ତ୍ତା କରନ୍ତି ଯେ ଡାଉଟ କ୍ଲିୟର ଯଦି ନ ହୁଏ ତାହେଲେ ଆମେ ଖାଲି ଖାନାପୂର୍ତ୍ତି ପାଇଁ ଖାଲି ଫର୍ମାଲିଟି ପାଇଁ ଆମେ ପଢିବା କି ଫର୍ମାଲିଟି ପାଇଁ ପରୀକ୍ଷା ଦେବା ଫର୍ମାଲିଟି ପାଇଁ ମାର୍କ ସେକ୍ୟୁର କରିବା ତାର କିଛି କୌଣସି ମୂଲ୍ୟ ନାହିଁ ଆମର ଆମର ନିଜର ପରିପକ୍ୱତା ଯୋଉ ମାନସିକ ପରିପକ୍ୱତା କି ଯୋଉ ଶୈକ୍ଷିକ ପରିପକ୍ୱତା ଆମେ ଆଶା କରୁଛନ୍ତି ସେଟା କେବେ ହେବ ନାହିଁ ଯଦି ଖାଲି ସବୁ ସମୟ କାଟିଦେବା ପାଖାପାଖି 2ରୁ ଅଧିକ ସମୟ ହେଲାଣି 2 ବର୍ଷରୁ ଅଧିକ ସମୟ ହେଲାଣି ସେ ତ ଆଚାର୍ଯ୍ୟ ଆପଣ ଦେଖୁଥିବେ ଶିକ୍ଷା ବ୍ୟବସ୍ଥା କେଉଁଭଳି ଭାବରେ ମାନେ ସବୁଠୁ ଅଧିକ କ୍ଷତିଗ୍ରସ୍ତ ହୋଇଛି ଖାଲି ସ୍କୁଲ ଲେଭେଲ ନୁହେଁ କି କଲେଜ ନୁହେଁ କି ଆପଣ ଦେଖନ୍ତୁ ମାନେ ମାନେ ହାୟର ଷ୍ଟଡିଜ୍ର ପିଲାମାନେ ମଧ୍ୟ ଅନେକ ପରିମାଣରେ ଏଥିରେ ପ୍ରଭାବିତ ହୋଇଛନ୍ତି ତ ଏଇ ସମୟରେ କରୋନା ତ ପୁରା ପଳେଇବ ସେ କଥା ତ କେବେ ବି କହିବନି କି ପିଲାଙ୍କ ଜୀବନକୁ ଆମେ ବିପନ୍ନ ବି କରିପାରିବାନି ବିପଦ ମୁହଁକୁ ଠେଲି ପାରିବାନି ତା ଭିତରେ ଆମକୁ ଯେମିତି ସରକାର ଜୀବନ ଜୀବିକାକୁ ବାଛନ୍ତି ସେମିତି ପିଲାଙ୍କର ଶିକ୍ଷା ଆଉ କରୋନା ସହିତ ଲଢ଼ି ଏ ଦୁଇଟାକୁ ଆ ଭିତରେ ମାନେ ସମନ୍ୱୟ ରଖି ସରକାର ମାନେ ଶିକ୍ଷା ବ୍ୟବସ୍ଥାକୁ ଆଗକୁ କେମିତି ନେବେ ଚ୍ୟାଲେଞ୍ଜେସ୍ ଭିତରେ ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ ଆପଣଙ୍କୁ କ'ଣ ଲାଗୁଛି କ'ଣ ସଜେସନ୍ ଆସିପାରେ ଆପଣ କ'ଣ ସଜେସନ୍ ଦେବା ପାଇଁ ଚାହିଁବେ ତାକି ପିଲାମାନେ ବି ପାଠ ପଢ଼ିପାରିବେ ହାମ୍ପର ବି ହେବନି ସବୁକିଛି ପ୍ରୋସେସ୍ ଠିକ୍ସେ ଚାଲିବ ଯେତେବେଳେ ଆମେ ଦୋକାନ ବଜାର ବି ଆମେ କାହିଁ ବନ୍ଦ କରିନାହାନ୍ତି ବନ୍ଦ କରିନାହାନ୍ତି ଏଇଥିପାଇଁ ଯେ ସବୁ ଇକୋନୋମିଟା ଧ୍ୱସ୍ତ ହେଇଯିବ କିନ୍ତୁ ଶିକ୍ଷା ବେଳକୁ ଆମେ ସେଇ ନିଷ୍ପତ୍ତି ନେଇପାରନ୍ତି ନାହିଁ ଯଦିଓ ଆମେ ଗତଥର ଅନୁଭବରୁ ଆମେ ଦେଖ ପିଲା ବହୁତ କମ୍ ସଂକ୍ରମିତ ହେଇଥିଲେ ଯେଉଁମାନେ ସଂକ୍ରମିତ ମଧ୍ୟ ହେଇଥିଲେ ସେମାନେ ହସ୍ପିଟାଲାଇଜ୍ ହେଇନଥିଲେ ତାଙ୍କ କେସ୍ରେ ଆଉ କିନ୍ତୁ ଆମେ ନିଷ୍ପତ୍ତି ନେଲେ ଯେ ସବୁଠାରୁ ପ୍ରଥମେ ଆମେ ସ୍କୁଲ ବନ୍ଦ କରିବା ଆଉ ସବୁ ଦୋକାନ ବଜାର ଖୋଲା ହେଲା ପରେ ମଧ୍ୟ ଆମେ ସ୍କୁଲ ଖୋଲିଲେ ନାହିଁ କଲେଜ ତ ମୋଟେ ଖୋଲିଲେ ନାହିଁ କି ପାଇଁ କିଏ ଜାଣି କଲେଜର ପିଲା ଦୁଇଟା ଡୋଜ୍ ନେଲା ପରେ ମଧ୍ୟ ଯେମିତି ୟୁନିଭର୍ସିଟି କଲେଜ ସବୁ ଆରାମରେ ଖୋଲାଯିବାର ଆବଶ୍ୟକତା ଥିଲା ଆଉ ଏବେ ମଧ୍ୟ ସମୟ ଅଛି ଆମେ ଜାନୁଆରୀ ଏଣ୍ଡ ବେଳକୁ ଫେବୃଆରୀର ବିଗିନିଂରୁ ଯଦି ଆମେ ଆରମ୍ଭ କରିବା 3-4 ମାସ ତାର ପିଲା ନିହାତି ପଢିବା କଥା ପିଲା ପିଲା ନ ପଢିକିରି ଯଦି ଯୋଉ ଅଭିଭାବକ ମାନେ ଏବେ ଦାବି କରୁଛନ୍ତି ମୁଁ ତାଙ୍କ ସହିତ ସହମତ ଯେ ପିଲା ନ ପଢିକିରି ଯଦି ପରୀକ୍ଷା ଦେବେ ତାହେଲେ ତାଙ୍କ ଉପରେ ଖାଲି ବୋଝ ହେଇଯିବ ଆଉ ଯଦି ପରୀକ୍ଷା ନ ଦେଇକିରି ସେମାନେ ପାସ୍ କରିଯିବେ ତାହେଲେ ତାଙ୍କର ଭବିଷ୍ୟତ ପାଇଁ ଲଙ୍ଗ ଟର୍ମରେ ତାଙ୍କ ପାଇଁ ଏଇଟା ଆହୁରି ବଡ ବୋଝ ହେଇଯିବ ଯୋଉ 2ରୁ 3 ମାସ କେ ଅଛି ବା ଯେତିକି ସମୟ ସରକାରଙ୍କ ପାଖରେ ଅଛି ବିଫୋର ଏକ୍ଜାମ୍ ସେଥିରେ ଫେସ୍ ଟୁ ଫେସ୍ ମାନେ ଅଫ୍ଲାଇନ୍ କ୍ଲାସ୍ ହଉ ପିଲାଙ୍କୁ ଯେମିତି ପାଠପଢ଼ା ମାନେ ହବା କଥା ସେମିତି ପାଠ ପଢ଼ାଯାଉ ତାପରେ ଏକ୍ଜାମ୍ ହଉ ତାହେଲେ ହୁଏତ ନିଶ୍ଚିତ ଭାବରେ ପିଲା ବି ଉପକୃତ ହେବେ ଏବଂ ଯୋଉ ପିଲାଙ୍କ ଭବିଷ୍ୟତ ଅନ୍ଧକାର ଆଡ଼କୁ ଯାଉଛି ଯେମିତି ସ୍ଥିତ ଆଚାର୍ଯ୍ୟ କହୁଥିଲେ କି ପିଲାମାନଙ୍କର ଯଦି ସେମାନେ ବିନା ପରୀକ୍ଷା ଦେଇ ପାସ୍ କରନ୍ତି ତାହେଲେ କେଉଁଭଳି ଭାବରେ ସେମାନଙ୍କ ଫ୍ୟୁଚର୍ ଆଗ ଅନ୍ଧକାରମୟ ହେବ ତା ମଧ୍ୟ ଗୋଟେ ମାନେ ସନ୍ଦେହାନ ସୃଷ୍ଟି କରୁଛି ତେଣୁ ଏସବୁ ଜିନିଷ ଉପରୁ ନିଶ୍ଚିତ ଭାବରେ ଫୋକସ୍ କରାଯିବା ଦରକାର ସେତ ବିଷୟ କ'ଣ ରଖିବେ ସେସବୁ ସବୁ ପ୍ରକାର ବନ୍ଦୋବସ୍ତ କରନ୍ତୁ ଯଦି ଆମେ ମେଡିକାଲ କରିପାରୁଛେ ରାସ୍ତା ତିଆରି କରିଦେଇ ପାରୁଛେ ଅନ୍ୟାନ୍ୟ ସବୁ ସୁବିଧା କରିଦେଇ ପାରୁଛେ ତୁ ଫୋକସ୍ କୋଭିଡ ତାହେଲେ ଆମେ ପାଠ ପଢିବାକୁ କେମିତି ଫୋକସ୍ କରିବାନି ତେଣୁ ଆଗ ସ୍କୁଲ ଖୋଲନ୍ତୁ ପିଲାମାନଙ୍କୁ ପାଠ ପଢିବା ପାଇଁ ବ୍ୟବସ୍ଥା କରନ୍ତୁ ତାପରେ ପରୀକ୍ଷା କଥା ଚିନ୍ତା କରନ୍ତୁ ପାଠ ନ ପଢି ପରୀକ୍ଷା କଥା ଚିନ୍ତା କରିବା ଏଟା ଆଦୌ ଗୋଟେ ଆଦୌ ଗ୍ରହଣ ନୁହେଁ ବାକି ରହିଲା ଆପଣ ପାଠ ପଢିବା ପାଇଁ ଯାହା ବନ୍ଦୋବସ୍ତ ଦରକାର ତାର ବ୍ୟବସ୍ଥା କରନ୍ତୁ ନା ଆଉ କେବେ କରିବା ଆଉ 3 ବର୍ଷ ହେଲା ଆମେ କରୋନା ମଧ୍ୟ ନେଇକି ଆସିଲେ ଯଦି କରୋନା ଏମିତି 10 ବର୍ଷ ପର୍ଯ୍ୟନ୍ତ ରହିବ ସଦାବେଳେ ତ ଆମେ ମାନେ କେହି କୋଭିଡ ଆସି ସ୍କୁଲକୁ ବନ୍ଦ କରିଥିଲା
ହଁ ଛୋଟ ପିଲାଙ୍କ କ୍ଷେତ୍ରରେ ଆମେ ଯେହେତୁ ଛୋଟ ପିଲାଙ୍କର ଏଇନା ପାଠପଢା ଶେଷ ଗୁରୁତ୍ୱ ନୁହେଁ, ସେ କଥା ଆମେ ତାକୁ କିଛି ଦିନ ପାଇଁ ତାକୁ ଆମେ ରଖିଦେଇ ପାରିବା, କିନ୍ତୁ ସବୁଦିନ ବାକି କରୋନା ଯେତେବେଳେ 3 ବର୍ଷ ହେଲା ଆମ ସାଥିରେ ରହିଲାଣି, ଏବଂ 3 ବର୍ଷ ଭିତରେ ଆମେ ଯେତେବେଳେ ଅନ୍ୟାନ୍ୟ ସବୁ ବ୍ୟବସ୍ଥା କଲେଣି, ତାହେଲେ ଆମେ ପାଠ ପଢିବା ପାଇଁ କେମିତି ବ୍ୟବସ୍ଥା କରିବା? କରୋନା କାରଣ ସ୍ୱାସ୍ଥ୍ୟ ବିଶେଷଜ୍ଞ କହୁଛନ୍ତି କି କରୋନା ସହିତ ଯେହେତୁ ଆମକୁ ରହିବାକୁ ପଡିବ ବା ବଞ୍ଚିବାକୁ ପଡିବ, ତେଣୁ ହୁଏତ କରୋନା ଆମକୁ ତୁରନ୍ତ ଛାଡ଼ିକି ଯାଇ ନପାରେ, ତେଣୁ ତା ଭିତରେ କେମିତି ଶିକ୍ଷା ବ୍ୟବସ୍ଥା ସୁଦୃଢ଼ ହବ, ପିଲାଙ୍କ ପାଠପଢା କେମିତି ଯେଉଁ ଧ୍ୱସ୍ତ ବିଧ୍ୱସ୍ତ ହୋଇଯାଇଛି ତା କେମିତି ପୁଣି ଥରେ ଷ୍ଟ୍ରିମ୍ଲାଇନ୍ ହବ, ପିଲାମାନେ ପାଠ ପଢି ଏକ୍ଜାମ୍ ଦେବେ, ମାର୍କ ସିକ୍ୟୋର କରିବେ, ତା ଉପରେ ଗୁରୁତ୍ୱାରୋପ କରିଛନ୍ତି ଶିକ୍ଷାବିତ୍। ବହୁତ ବହୁତ ଧନ୍ୟବାଦ ସୀତ ବିଷୋୟୀ, ବହୁତ ବହୁତ ଧନ୍ୟବାଦ ସୀତ ଆଚାର୍ଯ୍ୟ, ଆମ ସହିତ ରହିଥିଲେ ଶିକ୍ଷାବିତ୍ ରହିଥିଲେ ପ୍ରୀତିଶ ଆଚାର୍ଯ୍ୟ, ପ୍ରସନ୍ନ ବିଷୋୟୀ, ବହୁତ ବହୁତ ଧନ୍ୟବାଦ ସ୍ୱପ୍ନାଞ୍ଜଳି, ରହିଥିଲେ ଆମ ପ୍ରତିନିଧି। ସମୟ ହୋଇଛି କାର୍ଯ୍ୟକ୍ରମକୁ ଏଠୁ ରଖିବା, ନମସ୍କାର।